ଆଜି ଆମର ଦାବିପତ୍ର ଥିଲା ଯେ ଆମର ଅଲ୍ ଓଡ଼ିଶାର 6,000 ଭାଇଙ୍କର କର୍ମଚାରୀ, ଯେନ୍ଟାକି ଆମର ନୂଆ କମ୍ପାନୀ ଗୋଟେ ଏବେ ଆସିଛେ, ପୁରୁଣା କମ୍ପାନୀ 2013ରୁ ଅଲରେଡି ଆମେ କାମ କରୁଥିଲୁ ଜେଡ଼ଏଚ୍ଏ ଲଣ୍ଡନରେ। ଏବେ ଗୋଟେ ନୂଆ କମ୍ପାନୀ ଆମର ଅକ୍ଟୋବର 20ରେ ସରିଗଲା ପରେ ନୂଆ କମ୍ପାନୀ ଗୋଟେ ଜିବିକେ ଗ୍ରୀନ ଆସିକିରି ସେ ଗୋଟେ 6,000 ଭାଇ ଭିତରେ 5,800 ପାଖାପାଖି ଅଣ୍ଡର ପ୍ରୋସେସିଂରେ ଜଏନ କରିକି 200ରୁ 250 ପାଖାପାଖି ପିଲାକୁ ଆମର ଜଏନ ନାଇଁ ଦେବା। କାରଣ ଆମର ଗୋଟେ ସଂଘ ଥିଲା ଅଲ୍ ଓଡ଼ିଶା ସଂଘ, ସେ ସଂଘର ଅଲ୍ ଓଡ଼ିଶା ଜିଲ୍ଲାମାନଙ୍କୁ ଅଲରେଡି ସେମାନେ ଲିଡର ଭାଇମାନେ ଆମେ ଚୟନ ହେଇଥିଲେ, ସେ ଲିଡର ଭାଇମାନଙ୍କୁ ଆକୃଷ୍ଟମୂଳକ ସେମାନେ ଟାର୍ଗେଟ କରିକି ଯଦି ସଂଘଟା ଭାଙ୍ଗିଦେଲେ ଆମେ ଆମର ରାଜକର୍ମ ବୋଲି ଗୋଟେ ଠିକା ସଂସ୍ଥା ଆସିକି ବାହାରୁ ସେମାନେ ମନମାନି କରିକି ପିଲାଙ୍କୁ ଆମର ଜଏନିଂ ନାଇଁ ଦେବା। 12 ଘଣ୍ଟା କନଷ୍ଟାଣ୍ଟ କରିବି ବୋଲିକି ଗୋଟେ ଅଫର୍ ଲେଟର ଆମକୁ ଦଉଛେ ମେଲ୍ ମାଧ୍ୟମରେ, ଯେନ୍ଟାକି ଆମକୁ ସାଇନ୍ ମରେଇବା ଲାଗି ଚାହୁଁଛେ। ଆଉ ଅଲରେଡି ଜିବିକେ କମ୍ପାନୀ ଯେନ୍ ଆସିଛେ ଆମର ଏମ୍ଗ୍ରୀନ ଏବେ ନୂଆ କମ୍ପାନୀ, ସେ 590 ଟଙ୍କା ଆମର ଅନଲାଇନ୍ ପ୍ରୋସେସିଂରେ ବି ନେଇ ସାରିଛି, ଯେନ୍ଟାକି 35 ଲକ୍ଷ ପାଖାପାଖି ସେମାନେ ନେଇ ବି ସାରିଛି। ଆଉ 250 ପିଲାକୁ ଆମର ଜଏନିଂ ନାଇଁ ଦେବା। ଆମର ଦାବି ରହିଲା ସେ 250 ପିଲାକୁ ପୁନଃନିଯୁକ୍ତି ଦିଆଯାଉ, ଆଉ 12 ଘଣ୍ଟାର ପ୍ରାପ୍ୟ ଆମକୁ ଦିଆଯାଉ, ଯେନ୍ଟାକି 8 ଘଣ୍ଟା ପ୍ରାପ୍ୟ ଆମକୁ ଦିଆଯାଉଛି, 12 ଘଣ୍ଟା ଖଟା ଯାଉଛି ଆମକୁ, 8 ଘଣ୍ଟା ନାଇଁ ଦେଇ ଜାଗାରେ 12 ଘଣ୍ଟାର ପ୍ରାପ୍ୟ ଦିଆଯାଉ ଆଉ ପୁନଃନିଯୁକ୍ତି ଦିଆଯାଉ। ଆଜି ଆମେ ଅଲରେଡି କଲେକ୍ଟର ସିଡିଏମଙ୍କୁ ଦାବିପତ୍ର ଦିଆଯାଇଛେ, ଆପଣଙ୍କ ମାଧ୍ୟମରେ ସରକାର ବି ଜଣଉଛୁ ଆମେ ଯେ ସେ ଯଦି କିଛି ସମାଧାନ ନାଇଁ କରାଯାଏ ଆଜି କାଲ୍କି ଭିତରେ, କାଲି ଆଜି ସନ୍ଧ୍ୟା ଭିତରେ, ତ ଆମେ କାଲ୍କି ଆମେ GPS ବଟନ୍ ଅପରୋଡ଼ କରମୁ ଆଉ ଗାଡି ରୋଗୀ ସେବା ଦେମୁ, ଏତିକି ହିଁ ଆମର ଦାବିପତ୍ର ରହିଲା। ଯଦି ସମାଧାନ ନାହିଁ, ଯଦି ସମାଧାନ ନାଇଁ କରୁଛନ୍ତି ଦିନେ ଦି ଦିନ ଅପରୋଡ କଲା ପରେ ବି ଯଦି ସମାଧାନ ନାଇଁ କରୁଛୁ, ଆମେ ସବୁ ପିଲାମାନେ ଅଲ୍ ଓଡ଼ିଶା ପିଲାମାନେ ରାଜ୍ୟ ରାସ୍ତାକୁ ଓହ୍ଲେଇମୁ ଗାଡି ବନ୍ଦ କରି, କେବେଠାରୁ ସେଟା 31 ତାରିଖ ଯିବୁ ଆମେ ରାଜ୍ୟ ରାସ୍ତାକୁ 1 ତାରିଖରେ ଯିବୁ। ଆଜିଠୁ ଆମେ ଦାବି ଦେଇଛୁ, ଆଜି ସେମାନେ ସନ୍ଧ୍ୟା ସୁଦ୍ଧା କାଲି ରାତି ସୁଦ୍ଧା ଯଦି କମ୍ପ୍ଲିଟ ନାଇଁ କରୁଛନ୍, ତ ଆମେ ବୁଧବାର ଦିନ ସକାଳୁ GPS ଅପରୋଡ କରମୁ ଆଉ ଗାଡି ରୋଗୀ ସେବା ଦେମୁ। ଯଦି ସେମାନେ ସେଟା ବି ନାଇଁ ଶୁଣୁଛନ୍, 1 ତାରିଖରୁ ଆମେ ପୁରା ରୋଗୀ ସେବା ଫର୍ମ ହବା, ରୋଗୀ ଓଡ଼ିଶାରେ ପୁରା ରୋଗୀ ସେବା ବାଧ୍ୟ ହବା, ଆମେ ରାଜ ରାସ୍ତାକୁ ଓହ୍ଲେଇବୁ ବାଧ୍ୟ ହେଇକି।